ମୁଁ ହାରିଗଲି ଏ ମୁଁ ହାରିଗଲି ଏ ନବୀନ ବାବୁଙ୍କୁ ଆଉ କେହି ପାରିଲା ଭଳିଆ ମୋତେ ଜଣାପଡ଼ୁନି। ସବୁ କମ୍ପାନୀ ତା ପାଖରେ ପଇସା ଥୋଇ ଦେ, ଗୋଟେ ଗୋଟେ ଭୋଟକୁ ସେ 5000 କିଣିଛି ଭୁବନେଶ୍ୱର ଜଟଣୀ ଏରିଆରେ। ମୁଁ ହାରିଗଲି ଏ ମୁଁ ହାରିଗଲି। ମୁଁ ଏଥର ଭୋଟରକୁ ଯାହା ପଇସା ଦେଇଛି ମୋ ଜୀବନରେ ମୁଁ ଦେଇନି ଏଇମାନଙ୍କ ପାଇଁ। ଗୋଟେ ଗୋଟେ ଭୋଟରକୁ ସେ 5000 ଦେଲେ, ମୁଁ 2000 ଦେଲି। 2000 କ'ଣ କମ୍ ହେଲାଣି ଗୋଟେ ଭୋଟକୁ? ହେ ଓଡ଼ିଶାବାସୀ, ମୁଁ ମିଛ କହୁନି, କହିଲେ ମଧ୍ୟ ଖାତିରି ନାହିଁ। ହେ ଇଲେକ୍ସନ୍ କମିଶନର, ହେ ଜଳକା ଇଲେକ୍ସନ୍ କମିଶନର, ଆରେ କେତେ ପଇସା ତୁମେ ଦେଇଛ ଖର୍ଚ୍ଚ କରିବା ପାଇଁ ଆମକୁ ପରମିଶନ? କେତେ ପଇସା ବିଜେଡ଼ି ବାଣ୍ଟିଛି ବାହାର କରିଛ? ଆମେ ତାଙ୍କ ପାଇଁ ତଳି ତଳନ୍ତ ହେଇଯାଇଛୁ ଇଲେକ୍ସନ୍ରେ। 5000 ଭୋଟର ଗୋଟାକୁ ସେ ଦେଇ ଭୁବନେଶ୍ୱର ଜଟଣୀ ଖୋର୍ଦ୍ଧା ଏ ଅଞ୍ଚଳରେ କିଣିଛନ୍ତି, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ।